देखो ଏମାନଙ୍କ କଥା ଶୁଣି ସାରିବା ପରେ ମୋର ପୂର୍ବ କଥା ମାନ ଗୋଟି ଗୋଟି ହୋଇ ମନେ ପଡ଼ି ଯାଉଛି। ଆଉ ଏତେ ଦିନ ଧରି ଏହି ବନସ୍ଥ ମଧ୍ୟରେ ମୁଁ ଯାହାକୁ ପାଇଁ ଭ୍ରମଣ କରୁଛି ଏମାନେ କଣ ସେହି ଏ କଣ ହେଉଛନ୍ତି ନରରୂପୀ ନାରାୟଣ? ନା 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 ଏମାନଙ୍କ ନିକଟରେ ମୁଁ କେବେ ହେଲେ ମାୟା କରିବି ନାହିଁ। ଏମାନଙ୍କ କଥା ଶୁଣି ସାରିବା ପରେ ପୂର୍ବ କଥା ଗୋଟି ଗୋଟି ହୋଇ ମନେ ପଡ଼ି ଯାଉଛି। ଶ୍ରୀରାମଙ୍କ କଥା ଶୁଣି ପବନ ଶ୍ରୀରାମଙ୍କ କଥା ଶୁଣି ପବନ ଏମାନଙ୍କ କଥା ଶୁଣି ସାରିବା ପରେ ମୋର ପୂର୍ବ କଥା ମାନ ଗୋଟି ଗୋଟି ହେଇ ମନେ ପଡ଼ି ଯାଉଛି। ବ୍ରହ୍ମା ମତେ ଗୋପାଳ ଯାହା କହିଥିଲେ ବିଷ୍ଣୁ ଅବତାର ମତେ କହିବେ से मध्यपुरी अयोध्या देश में जन्मग्रहण करेंगे। अयोध्या देश में दशरथ मानव शरीर धनुषर धरी मध्यपुरी अयोध्या देश में जन्मग्रहण करेंगे। से पितांकर सत्य रक्षा करने निमंते वर्ष वर्ष धरी 14 वर्ष आसिले बनाली आउ से मनस्थ मध्यरु तांको घरणी को केउ दुष्ट चोराई पिता बहु को कहिबा कथा ठीक तारे मो कोन करिबी ए मान करी गोटरे मु केबे हेले माया करिबे नाही। पिता मो देइथिबा मुकुट कुंड जदि एमाने चिन्हन्ते ताहले मो तांकर पाद पद्मरे सदा सर्वदा नाच होई रहिबी आ मो मोर हराई थिबा समस्त बड़ फेरि पाइबी। हे हे कथा मोरे मुझे माया न करिबी हे हे कथा मोरे निकट माया करी कौन कर
ପ୍ରକୃତ ପରିଚୟ ଏମାନଙ୍କୁ ଦେବା ପାଇଁ ହେବ। ମହାତ୍ମା ଆମଠାରୁ ସମସ୍ତ ତଥ୍ୟ ଶୁଣି ସାରିବା ପରେ ଆପଣ ମନ ମଧ୍ୟରେ କଣ ଚିନ୍ତା କରୁଛନ୍ତି? ମହାତ୍ମା କୁହନ୍ତୁ। ତୁମେ ପରା ପଚାରୁଥିଲ ମୋର ପରିଚୟ। ହଁ, ଦିଜା ବରା ବୋଲନ୍ତି ହେ ସୁନାର ଘୁରା ନା ଦିଜା ବରା ବୋଲନ୍ତି ହେ ମାତା ମହାରଞ୍ଜନା ସେ ପିତାକେ ପାବା ନା ଦିଜା ବରା ବୋଲନ୍ତି ହେ। हे महात्मा କୁଶ୍ରୀ। ମୋର ବାପାଙ୍କ ନାମ ଅଞ୍ଜନ ଦେବୀ, ମୋର ପିତାଙ୍କ ନାମ ପବନ ଦେବ। କିସିନ୍ଦାନ ଗଦମର ପୁରା ବୀରବର କିସିନ୍ଦାନ ଗଦମର ମୋହରମା ତୁଳତେ ସେ ବାଳିରୁ ପାବର କିସିନ୍ଦାନ ଗଦମର। ମୋର ରାଜ୍ୟ ହେଉଛି କିସିନ୍ଦା ଆଉ ମୋର ମାତୃଙ୍କ ନାମ ହେଉଛି ମହାବୀର ବାଳି। ତୁମେ ତାଙ୍କ ପାଖରେ କେଉଁ କାର୍ଯ୍ୟରେ ନିଯୁକ୍ତି ଅଛ? ବାଳିର ଖାଟରେ ମୁଆ ତାଇ ସେନାପତି ନାମ ମୋର ହନୁମାନ ତ୍ରୈଲୋଚରେ ଖ୍ୟାତି। ବାଳିର ନିକଟରେ ମୁଁ ସେନାପତି ଭାବେ କାର୍ଯ୍ୟ କରେ। ମୋର ନାମ ହେଉଛି ହନୁମାନ। ସେତିକି ରହି ମହାତ୍ମା ମୋର ସାନୁଜ ମାତୃଙ୍କ ନାମ ହେଉଛି ମହାବୀର ସୁଗ୍ରୀବ। ଯାହାଙ୍କ ପାଇଁ ଏତେ ବହୁତ ପରିଶ୍ରମ କରି ଆମେ ଉତ୍ସବକୁ ଆସିଛୁ ସେ ହେଉଛନ୍ତି ତୁମର ମାତୃ। ମହାତ୍ମା ମାତୃ ସୁଗ୍ରୀବଙ୍କୁ ବାଳିବୀର ବିଭିନ୍ନ ପ୍ରକାର ମାଡ଼ ଦେଇ ରାଜ୍ୟର ବିତାଡ଼ିତ କରିଦେଇଛି। କିନ୍ତୁ କାହିଁକି? ସୁଗ୍ରୀଘର ନିକୁବାଳି ସେ ବଳେ ଭୋଗଳା ସୁଗ୍ରୀଘର ନିକୁବାଳି। ଜରୁ କାଢି ଦେଲା ସୁଗ୍ରୀଘର ନିକୁବାଳି। ମାତ୍ର ସୁଗ୍ରୀବଙ୍କ ପତ୍ନୀକୁ ବାଲି ବୀର ବଳତ୍କାରୀ ଅପହରଣ କଲା। ସେ କଥା କୁହନ୍ତେ ସୁଗ୍ରୀବ ସେ ତାଙ୍କୁ ବିଭିନ୍ନ ପ୍ରକାର ମାଳ ଦେଇ ରାଜ୍ୟରେ ବିତାଡ଼ିତ କରିଦେଇଛି। ମହାତ୍ମା ଋଷମୁଖ ପର୍ବତରେ ଲୁଚି ଛିଯାଇଲା ତୁମ୍ଭଙ୍କୁ ଭୟ କରିର କପିକୁଳା ଘର ବାଲି ଭୟରେ ମାତ୍ର ସୁଗ୍ରୀବ ଋଷମୁଖ ପର୍ବତରେ ଆତ୍ମଗୋପନ କରି ରହିଛନ୍ତି। ମହାତ୍ମା ଏକୁ କହୁଛନ୍ତି ଆପଣ? ତୁମ୍ଭଙ୍କୁ ଦେଖିଲା ସୁଗ୍ରୀ ମନେ ଭୟ ବାଲି ଦୂତ ବୋଲି ମତେ ପଚାଇଲା। ମାତ୍ର ସୁଗ୍ରୀବଙ୍କ ଆଦେଶରେ ମୁଁ ଆସିଅଛି ତୁମ୍ଭର ନିକଟେ। ମୁଁ ବ୍ରାହ୍ମଣ ନୁହେଁ କି ମୁଁ ମନୁଷ୍ୟ ନୁହେଁ। ତୁମେ ବ୍ରାହ୍ମଣ ନୁହଁ କି ମନୁଷ୍ୟ ନୁହଁ ଏ କି ଆଶ୍ଚର୍ଯ୍ୟ କଥା। ଆଚ୍ଛା ତୁମେ ପ୍ରକୃତରେ କିଏ?
तुम निजर को भारत में देखिबो कहले तुम्हें बा प्रकृत परिचय जानिबो ना तो अक्षर माया रूप तेजी हनुमान अक्षर माया रूप तेजी हनुमान निजर को थरी से पवन दर मुकुट कुंडल गले रत्न शिकारी पदरंगे प्रभु रघुवीर नाथ ना यह असंभव संपूर्ण असंभव तुमने वन्य पशु हुए सामान्य मुझे मानव हुए दिव्य खुशी का नमन कलंकर पाई के उत्थान को ए अंजन को देखिए से नहीं छे वो से धन दई आई छोटोरा धन दई आई छोटोरा आई छुट्टी चोराए वो ए अंतर मुझे कैसे नहीं छे जहाँ वाते पचारना सुन रघुवासी जन्म काल ज्ञान न जानाई किछि जहाँ वाते पचारना सुन रघुवासी हे महात्मा मो जितबे मो मां गर्भर जन्म ग्रहण कली से समय सूर्य देव उदय हेउथिले मो मां को गर्भर जन्म होला परे मते बहुत क्षुधा लागला महात्मा मो जितबे मां को कहिले बा मते किछि खाइबा को दियो बा से समय मां मोर कथित होई सूर्यदेव को देखाई नहीं कहले जाओ पुत्र से राजनगर फलटी को तू भजन करी नहीं आसीबो माता आदेश पालन करी सुनी गई सूर्यदेव निकटे और सूर्यदेव को भजन करिबा को जानते इंद्रदेव को वज्र खदरे मोर प्राण खटिला তুমি বঞ্চি রোগী করি হে মহাত্মা পাটা পাড়া ভাবিয়ারে ত্যাগ ধারি আদি ত্যাগ ধারি
ଇନ୍ଦ୍ରଦେବଙ୍କର ବଜ୍ରାଘାତରେ ମୁଁ ମୋର ପ୍ରାଣ ହରାଇଲି ମହାତ୍ମା। তুমি বঞ্চিল কিপରି? ଯାହା ପ୍ରାଣ ହରାଇଲ ମୁଁ ପଡ଼ିଲି ଭୂମିରେ। ପବନ ଦେଲା ବାହିଲା ହରିକ ପବନ ସେ ଯାହୁ ପ୍ରାଣ ହରାଇଲ ପଡ଼ିଲି ଭୂମିରେ। ମହାତ୍ମା ମୋର ଯେତେବେଳେ ମୃତ୍ୟୁ ହେଲା ମୋର ପିତା ପବନ ଦେବ ସମସ୍ତ ଗତି ରକ୍ଷା କଲେ। ସମସ୍ତ ଜୀବଜନ୍ତୁ ଗଣ ଆହାର ଶିକ୍ଷା କରି ମୃତ୍ୟୁବରଣ କଲେ। ସେ ସମୟରେ କଣ ହେଲା ଜାଣ ମହାତ୍ମା? କଣ ହେଲା? ପବନକୁ ପ୍ରବଚି ନ ଦେବ ଅମୃତ ଦେଇ ଲୋକେ ପ୍ରାଣେ ବଞ୍ଚାଇଲେ। মুকুট কুণ্ডল দেই বতা অঙ্গ কালে আশিস দেই রাতালিকা পুরা কালে। সমস্ত দেববৃন্দ মানে মোর পিতাଙ୍କୁ ସାନ୍ତ୍ୱନା ଦେଇ ମୋତେ ପୁନର୍ବାର ପ୍ରାଣଦାନ ଦେଲେ। ଆଉ ଏଇ ମୁକୁଟ କୁଣ୍ଡଳ ପ୍ରଦାନ କରି ନିଜ ସ୍ଥାନକୁ ଚାଲିଗଲେ ମହାତ୍ମା। ସେ ବ୍ରହ୍ମାଙ୍କ ବଚନେ ମୁଁ ଯେ ହେଲି ବଳିୟାର ଜାଣିଲ ବିଧାତା ମୋର ଧରି ନେଲେ ବଳ। ଯେତେବେଳେ ପିତାମହ ଚାଲିଗଲେ ନିଜ ସ୍ଥାନକୁ সেই সময় ମୁଁ କଣ କରି ଜାଣ ମହାତ୍ମା? ଛୁଟି ଗଲି ନିବିଡ଼ ଅବରାଧି ମଧ୍ୟକୁ। ଆଉ ସେଇ ବଣସ୍ଥ ମଧ୍ୟରେ ଋଷି ମାନଙ୍କର ଯାଗଯଜ୍ଞ ମୁଁ ନଷ୍ଟ କରି ସେଥିପାଇଁ ପିତାମହ ମୋର ପୁନର୍ବାର ମୋର ସମସ୍ତ ବଳ ହରିନେଲେ। ସେ କଣ କହିଲେ ଜାଣ ମହାତ୍ମା? ବୋଇଲେ समायक दुर्बल हुआ समायक। କିଛି ଦିନ ପାଇଁ ତ ଦୁର୍ବଳ ହେବ। ଯେଉଁଦିନ ରାଜୀବ ଲୋଚନକୁ ଦର୍ଶନ କରିବୁ ସେଇଦିନ ତ ସମସ୍ତ ବଳ ଫେରି ପାଇବୁ। ସେ ସମୟରେ କଣ କରି ଜାଣ ମହାତ୍ମା? ମୋବାଇଲ ତାହାକୁ ଚିହ୍ନିବି ମୁଁ ଯେତେବେଳେ ପିତାମହଙ୍କୁ ପଚାରିଲି କେଉଁପରି ଭାବରେ ସେମାନଙ୍କୁ ମୁଁ ଚିହ୍ନିବି, ପିତାମହ ତୁମକୁ କଣ କହିଲେ? ପିତାମହ କହିଲେ এই মুকুট কুণ্ডলକୁ ଯିଏ ଚିହ୍ନିବ ତୁ ସେଇଦିନ ତୋର ସମସ୍ତ ବଳ ଫେରି ପାଇବୁ। ଆଉ ସେଇଦିନ
ତାଙ୍କ ପାଦ ପଦ୍ମରେ